ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିଶ୍ୱାତ୍ମା ଭଗବାନ। ମହାଭାରତର ପ୍ରସଙ୍ଗ। ପାଣ୍ଡବମାନେ ଦ୍ୱୈତବନରେ ବାସ କରୁଥାନ୍ତି। ଥରେ ମହର୍ଷି ଦୁର୍ବାସା ଅସମୟରେ ତାଙ୍କର 10,000 ଶିଷ୍ୟଙ୍କୁ ନେଇ ପାଣ୍ଡବମାନଙ୍କ ପାଖରେ ପହଞ୍ଚିଗଲେ। ଅସମୟରେ ଏତେ ଶିଷ୍ୟମାନଙ୍କୁ ନେଇ ପହଞ୍ଚିଥିବାରୁ ପାଣ୍ଡବମାନଙ୍କୁ ବୁଦ୍ଧି ଦିଶୁନଥାଏ। କାହିଁକିନା ମହର୍ଷି ଦୁର୍ବାସା ଜଣେ ଭୟଙ୍କର କ୍ରୋଧୀ ଋଷି। ତାଙ୍କର ସତ୍କାରରେ ସାମାନ୍ୟ ଅବହେଳା ହେଲେ ଅଭିଶାପ ଦେଇ ଭସ୍ମ କରିଦେବେ। ମହର୍ଷି ଦୁର୍ବାସା ଯୁଧିଷ୍ଠିରଙ୍କ ପାଖରେ ତାଙ୍କର 10,000 ଶିଷ୍ୟଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ପାଇଁ ଯାଚଜ୍ଞା କଲେ। ଏହି ସମୟରେ ସମସ୍ତ ପାଣ୍ଡବମାନେ ଭୋଜନ କରିସାରିଥାନ୍ତି। ଏପରିକି ମା ଦ୍ରୌପଦୀ ମହାରାଣୀ ମଧ୍ୟ ଭୋଜନ ସାରି ଦେଇଥାନ୍ତି। ମା ଦ୍ରୌପଦୀ ମହାରାଣୀଙ୍କୁ ଭଗବାନ ସୂର୍ଯ୍ୟଦେବ ଦେଇଥିବା ଅକ୍ଷୟ ପାତ୍ରରୁ ସେହି ଦିନ ଲାଗି ଖାଦ୍ୟ ସରିଯାଇଥାଏ। ପାଣ୍ଡବମାନେ ଖାଇସାରିବା ପରେ ମା ଦ୍ରୌପଦୀ ମହାରାଣୀ ଭୋଜନ କରିସାରିବା ପରେ ସେହି ପାତ୍ରର ଖାଦ୍ୟ ସେହି ଦିନ ପାଇଁ ସମାପ୍ତ ହୋଇଯାଏ। ସମସ୍ତେ ଭାଳେଣିରେ ପଡ଼ିଲେ କ'ଣ କରିବେ, କେମିତି ଏ ସମସ୍ୟାର ସମାଧାନ ହେବ। ଏତେ ବଡ଼ ଭୟଙ୍କର ଋଷି, ସେ ପୁଣି ସାଙ୍ଗରେ ଅନେକ ଶିଷ୍ୟ, କେମିତି ସମାଧାନ କରିବେ କିଛି ବୁଦ୍ଧି ଦିଶୁନଥାଏ। ଏହି ସମୟରେ ମା ଦ୍ରୌପଦୀ ମହାରାଣୀଙ୍କର ମନେ ପଡ଼ିଗଲା ଭଗବାନ ଶ୍ରୀକୃଷ୍ଣଙ୍କ କଥା। ସଖା ତାଙ୍କୁ କଥା ଦେଇଥିଲେ, ଯେତେବେଳେ ଯେଉଁ ସମୟରେ ଯାହା ବି ସଙ୍କଟ ପଡ଼ିବ ସ୍ମରଣ ମାତ୍ରକେ ସେ ଆସି ଉପସ୍ଥିତ ହେବେ। ମା ଦ୍ରୌପଦୀ ମହାରାଣୀ ଆକୁଳ ମନରେ ଅନ୍ତର ଭିତରେ ସଖାଙ୍କୁ ସ୍ମରଣ କଲେ। ଭଗବାନ ଶ୍ରୀକୃଷ୍ଣ ଆସି ତତ୍କ୍ଷଣାତ୍ କୁଟୀରରେ ଉପସ୍ଥିତ ହେଲେ। ଭଗବାନଙ୍କୁ ଦେଖିବା ପରେ ପାଣ୍ଡବମାନଙ୍କ ମନରେ ଆଶାର ସଞ୍ଚାର ହେଲା। ସଖା ନିଶ୍ଚୟ କିଛି ନା କିଛି ସମାଧାନ ବାଟ କାଢ଼ିବେ। ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ମା ଦ୍ରୌପଦୀ ମହାରାଣୀଙ୍କୁ କହିଲେ, ସଖୀ, ଦେଲ କିଛି ଭୋଜନ ଅଛି କି? ଭୀଷଣ ଭୋକ। ହତବାକ ହୋଇଗଲେ ଦ୍ରୌପଦୀ ମହାରାଣୀ। କ'ଣ ବା ଦେବେ? ଅକ୍ଷୟ ପାତ୍ର ତ ଧୋଇ ଧାଇ ଥୋଇ ଦେଇଛନ୍ତି, ସେଥିରୁ ଖାଦ୍ୟ ସେହିଦିନ ପାଇଁ ସମାପ୍ତ ହୋଇଯାଇଛି। ନୀରବ ରହିଲେ ମା ଦ୍ରୌପଦୀ ମହାରାଣୀ। ଭଗବାନ ସ୍ୱୟଂ ନିଜେ ଯାଇ ଅକ୍ଷୟ ପାତ୍ରଟିକୁ ଦେଖିଲେ। ସେହି ପାତ୍ରର ଗୋଟିଏ କୋଣରେ ଗୋଟିଏ ମାତ୍ର ଦାନା ଅନ୍ନ ଲାଗି ରହିଥିଲା। ଭଗବାନ ସେଇଟିକୁ ଆଣି ଖାଇଦେଲେ ଏବଂ ପରମ ତୃପ୍ତିରେ ପରମ ଶାନ୍ତିରେ ହେକୁଟି ମାରିଲେ। ଭଗବାନଙ୍କ ଆତ୍ମା ଶାନ୍ତି ହୋଇଗଲା। ସେପଟେ ମହର୍ଷି ଦୁର୍ବାସା ନିଜର 10,000 ଶିଷ୍ୟଙ୍କୁ ନେଇ ସ୍ନାନ କାର୍ଯ୍ୟ ସମାପନ କଲେ। ସ୍ନାନ କାର୍ଯ୍ୟ କରୁଥିବା ସମୟରେ ସ୍ୱୟଂ ଆପେ ଆପେ ତାଙ୍କର ଉଦର ଶାନ୍ତ ହୋଇଗଲା। ତାଙ୍କର କ୍ଷୁଧା ନିବାରଣ ହୋଇଗଲା। ନଦୀରୁ ସ୍ନାନ ସାରି ଉପରକୁ ଆସି ଦେଖନ୍ତେ ସମସ୍ତ ଶିଷ୍ୟମାନଙ୍କ କ୍ଷୁଧା ନିବାରଣ ହୋଇଯାଇଛି। ସ୍ୱୟଂ ମହର୍ଷି ମଧ୍ୟ ତାଙ୍କର କ୍ଷୁଧା ନିବାରଣ ହୋଇଯାଇଥିବା ଅର୍ଥାତ୍ ତାଙ୍କୁ ପରିତୃପ୍ତ ଲାଗୁଥିବା ଅନୁଭବ କଲେ। ସେ ଆଉ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଆସିବେ କ'ଣ? ମହର୍ଷି ବା ଋଷିମୁନିମାନେ ଆବଶ୍ୟକ ନହେଲେ ଭୋଜନ ଗ୍ରହଣ କରନ୍ତି ନାହିଁ। ସେମାନେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ ଗ୍ରହଣ କରନ୍ତି। ଅତଏବ ତାଙ୍କର ଆତ୍ମା ସନ୍ତୁଷ୍ଟ ହୋଇଯାଇଥିବାରୁ, କ୍ଷୁଧାର ନିବାରଣ ହୋଇଯାଇଥିବାରୁ ସେ ଆଉ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଆସିଲେ ନାହିଁ, ବରଂ ସ୍ୱୟଂ ଫେରିଗଲେ। ଭଗବାନ ଶ୍ରୀକୃଷ୍ଣ ଥିଲେ ବିଶ୍ୱାତ୍ମା। ସେ ପ୍ରତ୍ୟେକ ଆତ୍ମାରେ ବାସ କରନ୍ତି। ଯେତେବେଳେ ତାଙ୍କର ବିଶ୍ୱାତ୍ମା ଶାନ୍ତ ହୋଇଗଲା, ତାଙ୍କର ବିଶ୍ୱାତ୍ମା ପରିତୃପ୍ତ ହୋଇଗଲା, ସେତେବେଳେ ଅନ୍ୟ ସମସ୍ତ ଜୀବାତ୍ମା ମଧ୍ୟ ଶାନ୍ତ ଓ ପରିତୃପ୍ତ ହୋଇଗଲେ। କାହିଁକିନା ଭଗବାନ ସମସ୍ତଙ୍କ ଦେହରେ ଆତ୍ମା ରୂପରେ ବାସ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ବିଶ୍ୱାତ୍ମା ଶାନ୍ତ ହେବାରୁ ଅନ୍ୟ ସମସ୍ତ ଶିଷ୍ୟମାନଙ୍କର ଏବଂ ମହର୍ଷି ଦୁର୍ବାସାଙ୍କର ମଧ୍ୟ ଆତ୍ମା ଶାନ୍ତ ହୋଇଗଲା। ଅତଏବ ଯାହାକୁ ବିଶ୍ୱାତ୍ମା ଭଗବାନ ସହାୟକ ହେବେ, ତା'ର କିଏ ବା କ'ଣ କରିପାରିବ? ଏସବୁ ଥିଲା ମନ୍ଦବୁଦ୍ଧି ଦୁର୍ଯ୍ୟୋଧନଙ୍କର ଚକ୍ରାନ୍ତ। ସେ ଜାଣିଥିଲେ ଦିନକୁ ଥରଟିଏ ମାତ୍ର ସମସ୍ତ ପାଣ୍ଡବ ଭୋଜନ କରିସାରିବା ପରେ ଏବଂ ମା ଦ୍ରୌପଦୀ ମହାରାଣୀଙ୍କ ଭୋଜନ ପରେ
ସେହି ଅକ୍ଷୟ ପାତ୍ରର ଅନ୍ନ ସମାପ୍ତ ହୋଇଯାଏ। ସେଥିପାଇଁ କୂଟବୁଦ୍ଧି କରି ପାଣ୍ଡବମାନଙ୍କୁ ମହର୍ଷି ଦୁର୍ବାସାଙ୍କ କ୍ରୋଧରୁ ଶିକାର ହେବା ପାଇଁ ସେ ମହର୍ଷି ଦୁର୍ବାସାଙ୍କୁ ତାଙ୍କ ପାଖକୁ ଭୋଜନର କାମନା ନେଇ ଯିବା ପାଇଁ ପ୍ରେରିତ କରିଥିଲେ ଏବଂ ଅସମୟରେ ଯାଇ ଭୋଜନ ମାଗିବା ପାଇଁ ପ୍ରବର୍ତ୍ତାଇଥିଲେ। ମାତ୍ର ବିଶ୍ୱାତ୍ମା ଭଗବାନ ଶ୍ରୀକୃଷ୍ଣ ଯାହାର ସଖା, ଯାହାର ସହାୟକ, ତାର କିଏ ବା କ'ଣ କରିପାରିବ? ଜୟ ଜଗନ୍ନାଥ।